ଆଥଲେଟ୍ ଲୋକେଶ କୁମାରଙ୍କୁ ଆଦାନୀ ସ୍ପୋର୍ଟସ୍ ଲାଇନ୍ର ସହାୟତା ତତ୍କ୍ଷଣାତ୍ କମ୍ପାନୀ ପକ୍ଷରୁ ଲୋକେଶଙ୍କୁ ଦୌଡ଼ିବା ପାଇଁ ଜୋତା ଏବଂ ତାଙ୍କର ପ୍ରଶିକ୍ଷଣ ପାଇଁ ସମସ୍ତ ଖର୍ଚ୍ଚ ବହନ କରିବ କମ୍ପାନୀ। ପ୍ରଶିକ୍ଷଣ ସହ ଲୋକଙ୍କ ଖାଇବା ରହିବା ଭଳି ସମସ୍ତ ଖର୍ଚ୍ଚ ରହିଛି। ଏହାସହ କମ୍ପାନୀ ପକ୍ଷରୁ ତାଙ୍କୁ ମାସିକ 25,000 ଟଙ୍କାର ଷ୍ଟାଇପେଣ୍ଡ ମିଳିବ। ଆଥଲେଟ୍ ଲୋକେଶଙ୍କୁ ଆଦାନୀ ସ୍ପୋର୍ଟସ୍ ଲାଇନ୍ ପକ୍ଷରୁ ଡାଏଟ୍ କନ୍ସଲଟେସନ୍ ପାଇଁ ସ୍ପୋର୍ଟସ୍ ନ୍ୟୁଟ୍ରିସ୍ଟ ଏବଂ ପରଫର୍ମାନ୍ସ ସାଇକୋଲୋଜିଷ୍ଟ ଯୋଗାଇ ଦିଆଯିବ। ଆଗାମୀ ଜୁନିୟର ନ୍ୟାସନାଲ ଆଥଲେଟିକ୍ ଚମ୍ପିଆନସିପ୍ ପାଇଁ ଲୋକେଶଙ୍କୁ ପ୍ରସ୍ତୁତ କରିବାକୁ କମ୍ପାନୀ ଲକ୍ଷ୍ୟ ରଖିଛି। ଦୀର୍ଘମିଆଦୀ ସହାୟତା ଏବଂ ପ୍ରଶିକ୍ଷଣ ଯୋଜନା ଭାବେ କମ୍ପାନୀ ଲୋକେଶଙ୍କ ପ୍ରଦର୍ଶନ ଉପରେ ନଜର ରଖିବ। 16 ବର୍ଷୀୟ ଲୋକେଶ କୁମାର ବାପା ଜଣେ ରିକ୍ସା ଚାଳକ, ଯାହାଙ୍କ ମାସିକ ପାରିବାରିକ ଆୟ 12-15 ହଜାର ଟଙ୍କା। 400 ମିଟର ଦୌଡ଼ରେ ଭାଗ ନେଇ ଆସୁଛନ୍ତି ଲୋକେଶ। ଆସନ୍ତା ଜାନୁଆରୀରେ ଜୁନିୟର ନ୍ୟାସନାଲ ଆଥଲେଟିକ୍ସ ଚମ୍ପିଆନସିପ୍ରେ ଯୋଗଦେବେ ଲୋକେଶ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।